କରି ଆପଣ କଠୋର ନିଷ୍ପତ୍ତି ନିଅନ୍ତୁ। ତଳ ସ୍ତରରେ ଯେଉଁ ବି କର୍ମଚାରୀ ଦୋଷୀ ପାଉଛନ୍ତି ତାଙ୍କୁ କଠୋରରୁ କଠୋରତମ ଶାସ୍ତି ଦିଆଯାଉ, ଦଣ୍ଡବିଧାନ କରାଯାଉ। ଆଉ ଯେଉଁଠି ମୁଁ କହୁଛି ସାମ୍ବାଦିକ ବନ୍ଧୁ ଗୁଲସନ ବାବୁଙ୍କୁ, କଳିଙ୍ଗ ଟିଭିର ସାମ୍ବାଦିକ ଏବଂ କନକ ଟିଭିର ସାମ୍ବାଦିକଙ୍କୁ ଯେଭଳି ଭାବରେ ଆକ୍ରମଣ ବିଞ୍ଜାରପୁରରେ ହେଇଛି ବାଛଳ ଗ୍ରାମ ପଞ୍ଚାୟତରେ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଭୋଟର ତିନି ତିନୋଟି ଜାଗାରେ ତାଙ୍କର ନାଁ ଅଛି, ପାଖାପାଖି 200 9 ନମ୍ବରରେ ଯାହାର ଭୋଟର ଲିଷ୍ଟରେ ନାଁ ଅଛି ସେଟା ଅଛି 10 ନମ୍ବରରେ ଅଛି, 10 ନମ୍ବର ଯେଉଁଙ୍କର ନାଁ ଅଛି ସେ 3 ନମ୍ବରରେ ଅଛି। ସେ ପଞ୍ଚାୟତରେ ଯେଉଁ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ଅଛି, ପଡ଼ୋଶୀ ଫତେପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଏକାଧିକ ଲିଷ୍ଟରେ ତାଙ୍କର ନାଁ ଅଛି। ତାମାନେ କାମ କିଏ କରିବ? ଯିଏ ପୁଲିଂ ଏଜେଣ୍ଟ ସେଠି ଯାଇଛନ୍ତି, ପ୍ରିଜାଇଡିଂ ଅଫିସର ଯାଇଛନ୍ତି, ସେ ଯେତେବେଳେ ଆମେ ଭୋଟ ଦେଇଛୁ, ଦେଖନ୍ତୁ କାଳି ଲଗା ହେଇଥିଲା, ମୁଁ ଭୋଟ ଦେଇଥିଲି 18 ତାରିଖ ଦିନ, ଭୋଟ ଦେଲା ପରେ ଆପଣ ଦେଖନ୍ତୁ 20 ତାରିଖ ଦିନ ଇଏ କାଳି ଲିଭି ଯାଉଛି। ଉଜାଲାର ଯେଉଁ ଉଜାଲା ଯେଉଁ ଆମେ ବର୍ତ୍ତମାନ ମାର୍କେଟରେ ପାଉଛନ୍ତି ଠିକିନା ଦେଇଦେଉଛନ୍ତି, ତାଙ୍କର ଶାସକ ଦଳର କିଛି କର୍ମୀ ଅଛନ୍ତି ଯେଉଁମାନେ ଭୋଟର, ଏମିତି ଟ୍ୟାମ୍ପରିଂ କଲେ ସଙ୍ଗେ ସଙ୍ଗେ ତେଲ ରେଟ୍ ଲିଭିଗଲା, ସେଠି ଭୋଟ ଦେଲେ ଇଏ ବୁଥରେ ଆସିକି ଭୋଟ ଦେଲେ। ଏବଂ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯଦି 22 ବର୍ଷ ଧରିକି ଏତେ କାମ କରିଛନ୍ତି, ଆପଣଙ୍କର ଲୋକପ୍ରିୟତା ଯଦି ଏତେ ବୃଦ୍ଧି ପାଇଛି, ତେବେ ଶାସକ ଦଳର ମିଲିଭଗତରେ ପଞ୍ଚାୟତ ନିର୍ବାଚନକୁ ଏକପାଖିଆ କରିବା ପାଇଁ ଆପଣ ଯେଉଁ ହୀନ ଉଦ୍ୟମ କରୁଛନ୍ତି ତାହାକୁ କେବେ ଇତିହାସ କ୍ଷମା ଦେବ ନାହିଁ। ତେଣୁ ମୁଖ୍ୟ ଆସାମୀକୁ ଧରନ୍ତୁ, ଯେଉଁମାନେ ପ୍ରକୃତ ଏ କାଣ୍ଡ କରିଛନ୍ତି, ଅମାନୁଷିକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଶାସ୍ତି ଦିଅନ୍ତୁ। ନିରୀହ ଲୋକଙ୍କୁ ଆପଣମାନେ ବାନ୍ଧିବା ପାଇଁ ଆପଣମାନେ ଏଭଳି ବ୍ୟବସ୍ଥା କରନ୍ତୁ ନାହିଁ। ପୋଲିସ ଆଗରୁ କହୁଥିଲା, ଏ ଡିଜି ଯେତେବେଳେ ଦାୟିତ୍ୱ ନେଲେ ଆମେ କହିଲୁ, ସେ କ'ଣ କହିଲେ ନା ଲ ଆଣ୍ଡ ଅର୍ଡ଼ରକୁ ପ୍ରାୟୋରିଟି ଦେବା ହେଉଛି ମୋର ଧର୍ମ, କିନ୍ତୁ ଇଲେକ୍ସନ୍ ସମୟରେ ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ଆବ୍ନର୍ମାଲ ସିଚୁଏସନ୍କୁ କ୍ରସ୍ କରିଯାଇଛି। ତେଣୁ ସେଥିପାଇଁ ନିର୍ବାଚନ ଆୟୋଗ ଦନ୍ତବିହୀନ ପରିବର୍ତ୍ତେ ଟିକେ ନିଜର ପାର୍ଟି ଖୋଲନ୍ତୁ, ଆକ୍ସନ୍ ଓରିଏଣ୍ଟେଡ଼୍ ହୁଅନ୍ତୁ। ଯାଜପୁର ଏସ୍ପିଙ୍କୁ, ଯାଜପୁର କଲେକ୍ଟରଙ୍କୁ, ବିଞ୍ଝାରପୁର ବିଡ଼ିଓଙ୍କୁ, ଦଶରଥପୁର ବିଡ଼ିଓଙ୍କୁ ଏମାନେ କାର୍ଯ୍ୟରୁ ବର୍ତ୍ତମାନ ଅପସାରଣ କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଦାବି କରୁଛୁ। ନହେଲେ ଗୋଟିଏ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ଏମାନେ ଥିଲେ ହେଇପାରିବ ନାହିଁ। ଆଉ ଯେଉଁ ସନ୍ଦେହ କେବଳ ମୋର ନୁହେଁ, ଜନସାଧାରଣଙ୍କର ସନ୍ଦେହ ବର୍ତ୍ତମାନ ସେମାନେ ଷ୍ଟ୍ରଙ୍ଗ ରୁମ୍ରେ କାରସାଦି କରିବେ।